ପାଟଧରା ଜଙ୍ଗଲରେ ମାଓବାଦୀର ଲଙ୍କାକାଣ୍ଡ, ଆଉ ତିନି ଜଣ ଯବାନ ହୋଇଗଲେ ଶହୀଦ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପାଟଧରା ଜଙ୍ଗଲରେ ଦୀର୍ଘ ବର୍ଷ ପରେ ମାଓବାଦୀମାନେ ନିଜର ଦବଦବା ଦେଖାଇଛନ୍ତି ଏବଂ ଏଥିରେ ମାଓବାଦୀଙ୍କର ଲଙ୍କାକାଣ୍ଡରେ ତିନି ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ପାଟଧରା ଜଙ୍ଗଲରେ ଅଛୁ, ଯେଉଁ ଜଙ୍ଗଲରେ ରାସ୍ତା କାମ ଚାଲିଛି ଏବଂ ସେହି ରାସ୍ତା କାମରେ ଯବାନମାନେ ନିୟୋଜିତ ଥିଲେ, ସେହି ପାଖରେ ହିଁ ଆମେ ଅଛୁ। ଆମେ ସେହି ପାଖରେ ଅଛୁ, ଦେଖନ୍ତୁ ସେହି ଠାନରେ ହିଁ ସେହି ସମୟରେ ବର୍ଷା ହୋଇଥିଲା ଏବଂ ଯବାନମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଗଛ ତଳକୁ ଆଶ୍ରୟ ନେବା ପାଇଁ ଯାଇଥିଲେ। ହେଲେ ଠିକ୍ ସେହି ସମୟରେ ଘଟିଯାଇଥିଲା ଅଘଟଣା। ଆତର୍କିତ ଭାବରେ ମାଓବାଦୀମାନେ ଲୁଚି ଛୁପି ପଛପଟୁ ଗୁଳି ଚାଳନା କରିଥିଲେ ଏବଂ ତିନି ଜଣ ଯବାନ ସେହି ସ୍ଥାନରେ ହିଁ ଶହୀଦ ହୋଇଯାଇଥିଲେ। ଘଟଣା ପୁରା ସ୍ତବ୍ଧ ହୋଇଯାଇଥିଲା, ଅଞ୍ଚଳ ପୁରା କୁକାଭୁଆ ହୋଇଯାଇଥିଲା। ବର୍ତ୍ତମାନ ଆମେ ସେହି ଘଟଣାସ୍ଥଳରେ ଅଛୁ, ସେହି ରାସ୍ତା କାମ ଚାଲୁଥିବା ସ୍ଥାନରେ ଅଛୁ। ଜଣେ ସ୍ଥାନୀୟ ବାସିନ୍ଦା ଏଠାରେ ଅଛନ୍ତି, ଯାଉଥିଲେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କେତେବେଳେ ଘଟଣା ଥିଲା, କେମିତି ଦେଖିଥିଲେ, କ'ଣ ନି ବୋବା କାଣ କିଛି ଆବାଜ ହେଇଥିଲା, କେନ୍ତା ଘଟଣାକୁ ଦେଖିଥିଲ? ଆବାଜ ଶୁଣିଲୁ ଆଜ୍ଞା, ଆଉ ଘଟଣା ଆମେ ନେଇ ଦେଖି ଆଜ୍ଞା, ଖାଲି ଆବାଜ ଶୁଣିଲୁ, ଗୁଲି ବନ୍ଧୁକ ଫାରିଂ କେ ଶୁଣିଲୁ ଆବାଜ କେ ଘରନୁ। ଆମେ ତ ଜଙ୍ଗଲ ନିଆସିରେ କି କିଛି ନିଆସି ଘରେ ଥିଲ, ଅଢ଼େଇ ବଜାର ଘଟଣା ଆଜ୍ଞା। ଆରୁ ଏ କଥା ଶୁଣିଲୁ ଆର ଆମେ ତ କପ୍ସି କଲୁ ଆଜ୍ଞା, ବନ୍ଧୁକ ଫାରିଂ ଶୁଣିକରି ଇନୁ ଆର ଇନୁ ରହେସନ୍ ନା ଯବାନ ମାନେ ରାସ୍ତା କାମ ଚାଲିଛି, ଯେ କେତେ ଦିନ ଅଛନ୍ ଦେଖୁଛ କିନ୍ତୁ ତମେ ବାଟା ଚଲାଚଲି କରୁଛ? ଏଇଟା ଏଇଟା ଦେଖୁନ ଆଜ୍ଞା, ସବୁଦିନ ଆନା ଜାନା ଚାଲିଛେ ନା ଆଜ୍ଞା ଯବାନ ମାନେ। ପରେ ଗାଁର ଲୋକ କାଣା କେନ୍ତା ଭାବଲ, ଏଇଟା ଗୁଲି ଆବାଜ ଆସିଲା କି କାଣା କେନ୍ତା ଭାବଲ? କେନ ଦୁଇ ଲୋକ ଜୁଜି ରହିବ ବୋଲୁ ଆଜ୍ଞା, ହଁ ଜଙ୍ଗଲ ଦାଦା ଅନୁସାରେ କେନ ଦୁଇଟା ଲୋକ ଜୁଜି ଥିବେ ବୋଲୁ, ହଁ ହଁ ଅବାଜ ହେଲା କିନି ସହଜେ ସହଜେ ଅବାଜ ନି କେନୁ ବି ନି କରତ ଅବାଜ, ହଁ ସେତିକି ଦିନ ଥିଲା ବି କେନ୍ ଦିନ ଅବାଜ ନି ଶୁଣିଲି। ଦୁଇ ଲୋକ ଜୁଜିଲେ ଆଗା ଏଇଟା ଅବାଜ ଶୁଣୁ ବୋଲିକରି ଏଇଟା ଆମର ମନେ ଭାବଲୁ ଆଜ୍ଞା। ଘର ପରିବାର ଆସିଥିଲ କି ନି ଆସିଛି ନା? ପରିବାର ଥିଲୁ ନା ଘରେ ଆଜ୍ଞା। ଇବାଟ ଆସିଥିଲ କି ନି ଆସିଛି? ଇବାଟ ନି ଆସି ଆଜ୍ଞା। ଆଜି କାହିଁ ଯୋତିଲ ଏଇଟା? ଏଇଟା ବୋଡ଼ିନ ଜିତିଲେ ଆଜ୍ଞା। ବୋଡ଼ିନ ଜିତିଲ ଫିରୁଛ? ଏଇଟା ରାସ୍ତା କାମ କେମିତି ଚାଲିଛି? ଏଇଟା ଚାଲିଛି ନା ଆଜ୍ଞା, ଦୁଇ ତିନି ବର୍ଷ ହେଲା। ହଁ ହଁ ଏନ୍ତା ଘଟଣା ଆଗରୁ କେବେ ଦେଖିଥିଲ କି ରାତି? ନି ଦେଖିଲି ଆଜ୍ଞା। ଏନ୍ତା ଦେଖନ୍ତୁ, ସେ ଜଣେ ସ୍ଥାନୀୟ ବାସିନ୍ଦା ବି କହୁଥିଲେ, ସେ ବୁଡ଼େନରୁ ବଜାର କାମ ସାରି ନିଜ ତାର ଘରକୁ ଯାଉଥିଲେ, ସେ ବି କହୁଥିଲେ ଯେ ଗୋଟେ ରାସ୍ତା କାମ ଚାଲୁଛି ଏବଂ ସେଠାରେ ଯବାନମାନେ ନିୟୋଜିତ ଥିଲେ। ଘଟଣା କ'ଣ କରିବ, ଦୈବ ସାରିଲା କାଲ ଏବଂ ଘଟଣା ଗୋଟେ ଅଲଗା ସମୟରେ ଥିଲା। ସେହି ସମୟରେ ଆତର୍କି ମେଘ ଫଟା ବର୍ଷା ହୋଇଥିଲା, ଯବାନମାନେ ଗଛ ତଳକୁ ଆଶ୍ରୟ ନେବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ ଏବଂ ତିନି ଜଣ ଯବାନ ଶହୀଦ ହୋଇଯାଇଥିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପାଟଧରା ଜଙ୍ଗଲରୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।